ବନ୍ଧୁଗଣ ଗତ ଦିନମାନଙ୍କରେ ମୁଁ ଯଦି ଗୋଟିଏ ଦୁଇଟି ଉଦାହରଣ ଆପଣଙ୍କୁ ଦେବି, 2014 ମସିହା ପର୍ଯ୍ୟନ୍ତ 13 ମସିହା ବଜେଟ୍ରେ ଅଟଳ ବିହାରୀ ବାଜପେୟୀ 99 ମସିହାରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ପ୍ରଥମ ଥର କରିକି ଆଦିବାସୀ କଲ୍ୟାଣ ବିଭାଗ ବନେଇଥିଲେ, ଆଉ ଜୁଏଲ ଓରାମଙ୍କୁ, ଆମ ଓଡ଼ିଶାର ପୁଅ ଜୁଏଲ ଓରାମଙ୍କୁ ଦାୟିତ୍ୱ ଦେଇଥିଲେ। ଆଜି ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି। 2023 ପର୍ଯ୍ୟନ୍ତ 13 ପର୍ଯ୍ୟନ୍ତ ମୋଟ 25,000 କୋଟି ଟଙ୍କା କେନ୍ଦ୍ରୀୟ ବଜେଟ୍ରେ ଆଦିବାସୀମାନଙ୍କ ପାଇଁ ଉଲ୍ଲେଖ ରହୁଥିଲା। ଏହି ବର୍ଷ ଯେଉଁ ବଜେଟ୍ ନିର୍ମଳା ସୀତାରମଣ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ଉପସ୍ଥାପିତ କଲେ, ମୋଦି ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି 13ରେ 25,000 କୋଟି ଟଙ୍କା, 23ରେ 1,20,000 କୋଟି ଟଙ୍କାର ଅନୁଦାନ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଦିଆଯାଇଛି। ଜଙ୍ଗଲ ଜମି ପଟ୍ଟା ସର୍ବାଧିକ ବିଗତ 9 ବର୍ଷରେ ଦିଆଯାଇଛି। ଏକଲବ୍ୟ ବିଦ୍ୟାଳୟ ଏହି ଥର ବଜେଟ୍ରେ କୁହାଯାଇଛି। 38,000 ଶିକ୍ଷକମାନଙ୍କୁ ନୂଆ ନିଯୁକ୍ତି ଦିଆଯିବ। ସିବିଏସ୍ଇ ପ୍ୟାଟର୍ନର 50% ଆଦିବାସୀ ଜନସଂଖ୍ୟା ଥିବା ଜିଲ୍ଲାରେ ଏକଲବ୍ୟ ବିଦ୍ୟାଳୟ ହେବ। ଓଡ଼ିଶାରେ ଦେଶର ସବୁଠୁ ଅଧିକା ବିଦ୍ୟାଳୟ, 104ଟି ଏକଲବ୍ୟ ବିଦ୍ୟାଳୟ ତିଆରି ହେଉଛି। ଇଏ ମୋଦି ସରକାରଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରତିବଦ୍ଧତା। ବନଧନ ଯୋଜନା, ସ୍ଫୁର୍ତ୍ତି ଯୋଜନା, ଷ୍ଟାଣ୍ଡ ଅପ୍ ଯୋଜନା, ଆଦିବାସୀ କେବଳ କାହାର ଦୟାର ପାତ୍ର ହୋଇକି ରହିବନି। ଆଦିବାସୀ ଭାଇ ଭଉଣୀ କେବଳ ଦ୍ରୌପଦୀ ମୁର୍ମୁ ନୁହେଁ, ଗିରିଶ ମୁର୍ମୁ ଓଡ଼ିଶାର ଅନ୍ୟତମ ଯୋଗ୍ୟ ଆଦିବାସୀ ସନ୍ତାନ ଆଜି ଚିଫ୍ ଅଡିଟର ଜେନେରାଲ ସିଏଜି ଭାବେ ଦେଶରେ କାମ କରୁଛନ୍ତି। ଗଣ୍ଡ ସମାଜର ସୁଯୋଗ୍ୟ ସନ୍ତାନ ଅନନ୍ତ ନାୟକ ଆଜି ଏସ୍ଟି କମିଶନର ମାନ୍ୟବର ସଦସ୍ୟ ହୋଇଛନ୍ତି। ଯେବେ ଯେବେ ମୌକା ମିଳେ ଆମକୁ ସେବା କରିବାର ଆମେ କେବେ ପଛଉ ନାହିଁ। ଏବେ ବନ୍ଧୁଗଣ, ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ରାଷ୍ଟ୍ରୀୟ ଶିକ୍ଷା ନୀତି ନରେନ୍ଦ୍ର ମୋଦି ପ୍ରଣୟନ କଲେ, ସେ ଶିକ୍ଷା ନୀତିରେ ଗୋଟିଏ ମୁଖ୍ୟ ବିଷୟ ଅଛି, ସେ ମୁଖ୍ୟ ବିଷୟଟି ହେଲା ଭାଷା। ଭାଷା ମାନେ ଇଂଲିଶ ନୁହେଁ, ଭାଷା ମାନେ ହିନ୍ଦୀ ନୁହେଁ, ଭାଷା ମାନେ କେବଳ ଓଡ଼ିଆ ନୁହେଁ, ଭାଷା ମାନେ ଗଣ୍ଡିବି ଭାଷା, ଭାଷା ମାନେ ଅଲଚିକି ଭାଷା, ଭାଷା ମାନେ ସାନ୍ତାଳୀ ଭାଷା, ଭାଷା ମାନେ ଉରାଓ ମାନେ କହୁଥିବା ଭାଷା, ସମ୍ବଲପୁର ଅଞ୍ଚଳରେ କହୁଥିବା ଭାଷା। ଯେତେବେଳେ ପର୍ଯ୍ୟନ୍ତ ଜନ୍ମ ହେବା ପରେ ବାଳକ ହଉ ବାଳିକା ହଉ, ଯେଉଁ ଶବ୍ଦଟା ନିଜ ମାଠୁ, ନିଜ ବାପାଠୁ, ନିଜର ପରିବାରଠୁ ଶୁଣୁଛି, ଯେଉଁ ଭାଷାରେ ସେ ପ୍ରଥମ ଥର କରିକି ଶବ୍ଦ ଉଚ୍ଚାରଣ କରୁଛି, ଯଦି ସେଇ ଭାଷାରେ ସେ ଆଗକୁ ପଢ଼ିବ ଆଉ ଲେଖିବ, ତେବେ ଯାଇକି ତାର ମାନସିକ ବିକାଶ ହେବ। ଏ ନୀତି ଆଗରୁ ନଥିଲା, ମୋଦି ସରକାର ଏ ନୀତିକୁ ପ୍ରଣୟନ କଲେ, ତା ମାନେ ଆଗାମୀ ଦିନରେ ଭାରତର ସବୁ ଭାଷାରେ ବିଶେଷ କରିକି ଆଦିବାସୀ ଭାଇ ଭଉଣୀମାନଙ୍କ ଭାଷାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ଗୋଣ୍ଡି ଭାଷାରେ ବି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଇଏ ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କ ସରକାର ରହିଛି।